तो ଏଇଠି ହଉଛି ମୁଁ ଚିକେନ୍ ର ପ୍ରସ୍ତୁତି କରି ସାଲିଣି ମସଲା ହଉଛି ଗ୍ରେଭି ଏଇଠି ବନଉଛି ଆଳୁ କୁ ପୁରା ମସ୍ତ ଫ୍ରାଇ କରିକି ରଖି ଦେଇଛି ଆଉ ଆଜି ହଉଛି ଶୁକ୍ରବାର ତ ଶୁକ୍ରବାର ର ଭିଡିଓ ଏଇଟା ତ ମାନେ ଆଜି ମୁଁ ପୋଷ୍ଟ କରୁଛି ଆଜି ହଉଛି ଶନିବାର ତ ଏଇଠି ଚିକେନ୍ କୁ ମ୍ୟାରିନେଟ୍ କରିକି ମୁଁ ରଖି ଦେଇଛି ଅଲରେଡି ଘଣ୍ଟାଟେ ଉପରେ ମାନେ ସେଥିରେ ଦେଇଛି ହଳଦୀ ଲୁଣ କିଛି ସୋରିଷ ତେଲ ଗୋଟେ ବଡ଼ ପିଆଜ ଆଉ ଟମାଟୋ ତାପରେ ଦେଇଛି ସେଇଥିରେ ହେଉଛି ଟିକେ ଚିଲି ପାଉଡର ତ ତାକୁ ଭଲସେ ପୁରା ମାନେ ମିକ୍ସ କରିକି 15 ମିନିଟ ଖଣ୍ଡେ ମିକ୍ସ କଲି ତାପରେ ରଖିଦେଇଛି ଆଜି ମୁଁ ଆଉ ଦହି ଦେଇନି ବିନା ଦହିରେ କିନ୍ତୁ ବହୁତ ସୁପର ଟେଷ୍ଟି ହେଇଥିଲା ତ ମୁଁ ଏଇଟା ଭିଡ଼ିଓ ମାନେ ଖାଇସାରିଲା ପରେ ହିଁ କରୁଛି ତ ଆପଣଙ୍କୁ ହେଉଛି କହୁଛି ସେଇପାଇଁ ତ ଏଇଠି ଦେଖନ୍ତୁ ମୁଁ ହେଉଛି ଭଲସେ ଆଗେ ଗ୍ରେଭିଟା ଯେତେ ବଢ଼ିଆ ହେବ ଚିକେନଟା ସେତେ ଭଲ ଟେଷ୍ଟି ହେବ କି ନାହିଁ ଯିଏ ବି ହେଉଛି ରୋଷେଇ କରିଥିବେ ତ ଏଇଟା ତ କମନ୍ କଥା ଏଇଟା କିଛି ବଡ଼ କଥା ନାହିଁ ସମସ୍ତେ ଜାଣିଥିବେ ଚିକେନ୍ର ମୋଠୁ ବେଟର୍ ବି ଜାଣିଥିବେ ତ ଏଇଠି ଚିକେନ୍କୁ ଭଲସେ ମୁଁ ହେଉଛି ଆଗେ ଦେବା ପୂର୍ବରୁ ଚିକେନ୍ର ଗ୍ରେଭିଟା ଭଲସେ କରିନେଉଛି ତ ଏବେ ମୋର ମସଲାରୁ ପାଣି କ'ଣ ତେଲ ବାହାରିଲାଣି ଏବେ ମୁଁ ଦେଇଦେବି ଚିକେନ୍ଟାକୁ ତ ଯିଏ ବି ମୋ ହାତରୁ ଚିକେନ୍ ଖାଇଛନ୍ତି କୁହନ୍ତି ବହୁତ ଭଲ ଲାଗେ ଜାଣିନି ସେମାନଙ୍କୁ କେମିତି ଲାଗେ କିନ୍ତୁ କୁହନ୍ତି ସୁପର ପୁରା ସୁପର ସେମିତି ନୁହେଁ କିନ୍ତୁ ଭଲ ଲାଗେ ତାପରେ ଏଇଠି ମୁଁ ଟିକେ ହେଉଛି ଚିକେନଟାକୁ ସବୁ ଏଡ଼୍ କରିଦେଲି ତାପରେ ଟିକେ କଷି ଆସିଲେ ଆଳୁ ଦେବି ଟିକେ ଜଷ୍ଟ ପାଣି ହେଉଛି ଛାଡ଼ି ଆସିଲେ ତ ଏଇଟା ମୁଁ ଚିକେନର ଯେଉଁ ଇଏଟା ବାହାରେ ରଖିଦେଉଛି କାମ ନାହିଁ ପଡ଼ିବ ଇଏ ତ ଆଇଁଷ ପାଣି ତ ସେଇପାଇଁ ମୁଁ ସେଇ ଜାଗାଟାକୁ ଆଗେ ମୁଁ ବାହାରେ ରଖିଦିଏ ତାପରେ ଯାଇକି ମୋର ବେସିନ୍ ପଛରେ ଅଛି ତ ଏପଟେ ରଖିକି ଆସିଲେ ଏବେ ୟାକୁ ମୁଁ କଷିବି ଭଲସେ ତ ଏବେ ତ ଟାଇମ୍ ଲାଗିବ କଷିବା ପାଇଁ ଯାହା ହେଲେ ବି 15-20 ମିନିଟ୍ ଲାଗିବ ମୁଁ ପୁରା ମାନେ ସିମ୍ରୁ ଟିକେ ଇଏ କରିକି ମୁଁ ସବୁବେଳେ କଷେ ଆଉ ଏଇଠି ଦେଖନ୍ତୁ ମୁଁ ଦେଇଛି ତ ଏବେ ଆଳୁ ଏଡ଼୍ କରିବି ଟିକେ କଷି ଆସିଲାଣି ଟିକେ ଜଷ୍ଟ ଆଳୁ କମେନା ମୁଁ ତ ଆଜି ଝୋଳ କରିବିନି ଟିକେ କଷା ଟାଇପ୍ର ଜଷ୍ଟ ଟିକେ ତ ମୁଁ ବେଶୀ ପାଣି ଦେବିନି ତ ସେଇପାଇଁ ମୁଁ ଏଇଠି ଆଳୁ ଏଡ଼୍ କରିଦେଉଛି ଆଳୁ ଜଷ୍ଟ ଏଡ଼୍ କରିଦେଇଛି ଦେଖନ୍ତୁ ୟାକୁ ଭଲସେ କଷିବି ଆହୁରି 10-15 ମିନିଟ୍ ତାପରେ ତେଲ ଯେତେବେଳେ ଛାଡ଼ିବେ ଆଳୁ ସିଝି ଆସିବ ଏଇ ମାନେ ପାଣି ଦେବା ପାଇଁ ପଡ଼ିବ ହିଁ ନାହିଁ ଏଇଥିରେ ହିଁ ସେ ଅଲରେଡ଼ି ସେଇ ତେଲ ବାହାରିଲେ ଅଟୋମେଟିକ୍ ପାଣି ବି ଟିକେ ଟିକେ ଅଛି ସେଇ ଯେଉଁ ମସଲା ଗ୍ରେଭିରୁ ବାହାରିକି ଅଟୋମେଟିକ୍ ଆଳୁ ଫ୍ରାଏ ଆଳୁଟା କେତେ ସମୟ ଲାଗିବ ବେଶୀ ଟାଇମ୍ ଲାଗିବନି ତ ହେଉଛି ସିଝିଯିବ ତ ଏଇଠି ମୋର ଦେଖନ୍ତୁ ଆଉ ଟିକେ ଘୋଡ଼େଇ ଦେବି ତ ଏଇଠି ଆମର ଚିକେନ୍ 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 ରେଡ଼ି କଷା ଆଜି କରିବି ଡାଲି ଅଛି ଅଲରେଡ଼ି ଚିକେନ୍ ଆଉ ଟିକେ ହବ ଆଉ 10 ମିନିଟ୍ ଖଣ୍ଡେ କରିବି ବାସ୍ ଆଉ ଟିକେ କଲର୍ ଆସିବ ଚିକେନ୍ ହେଇ ଆସିବ ଏବେ ତ ଫାଇନାଲି ଏଇଠି ମୋର ଚିକେନ୍ ହେଇକି ରେଡ଼ି ତ ଏଇଟା ଦେଖନ୍ତୁ ତେଲ ବାହାରିଛି ଏଗୁଡ଼ା ପାଣି ନୁହେଁ ତେଲ ବହୁତ ଟେଷ୍ଟି ପୁରା ଟେଷ୍ଟି ଟେଷ୍ଟି ଚିକେନ୍ ତ ପିକୁକୁ ଜଷ୍ଟ ମୁଁ ଖୁଆଇକି ଏବେ ଶୋଇଛି ସିଏ ତ ଏବେ ଆମେ ଖାଇବୁ ତ ପିକୁର ଖେଳନା ସବୁ ପଡ଼ିଛି ବାବା ତାକୁ ଉଠେଇକି ରଖିଦେଇଛନ୍ତି ଏବେ ଆମେ ଲଞ୍ଚ କରିବି ହେଇଗଲାଣି 2:30 ଛେଲେଟା କେଉଁ ମାନତେ ହବେ ବାବା ଚିକେନ୍ ଠିକ୍ ଅଛେ ସେ ପଲିଥିନ ହେଇଗଲ ଖାବା ଚେଟେ ଚୁଟି ଗନ୍ଧା ଦେଖିକି ଗନ୍ଧା ଦେଖି ଦେଖି ଯାଅ ରାସ୍ତା ସାରା ତ ହଉଛି ପିକୁର ଏଇ ରୋଡ ସାଇଡ଼ରେ କାଲି ଯୋଉଠି ଲାଗିଥିଲା ସେଇଠି ଯିବନି ମୋ ହାତ ଧର ପାର୍କ ଯିବ ପୁରା ଚୁପଚାପ ସାଇଲେଣ୍ଟ ନା ସାଇଟ୍ରେ ଯିବନି ଚାଲ ସେଇଠି କାଲି ଧରିଥା ପିକୁ ହସ ପିକୁ ଧରିକି ବହ ପିକୁ ଧରିକି ବହ ପିକୁ ଧରେ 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 ହଁ ଜଲ୍ଦି ଜଲ୍ଦି ଉଠ
जल्दी जल्दी हाँ हाँ आज तोरी मन रखी ना मुझे आनी जल्दी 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 भैया आगे पड़ेला जल्दी हाँ काली मु बाहर खाली हेलानी तो एबे आमे बाहरिबु पार्क आसतलु आम घर पाखरे पार्क तो एबे आमे बाहरिबु समस्ते आस जल्दी खुशी तो आम पार्क तो देखते कते सुंदर पार्क बढ़िया मेंटेन करि रखचंते चलो गुड बढ़िया गोलू गोलू हाय कर हाय पिकवा हाय हाँ ऊपर है पिकू ऊपर है पड़ी जीव देखिए ना गोल गोलू मजे मजे पड़ी ऐसे बनती बूम बूम गाड़ी तो कबाबलन कार्टून खेला सब गोलू पढ़ो चु पिकू ये भी जस्ट पढ़ क्या ये भी गोलू मम्मी अभी पढ़ी थी तू छोटा छोटा